Ayo. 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 ଭଲ ବେଶୀ ବଦମାସ ଇଏ ଧାନ ନା ସିଆଡ଼ୁ ପଳା ସିଆଡ଼ୁ ପୁରା ମାନେ ଲକଡାଉନରେ ରହିଛି ଅଗଡ଼ା କହିଲି ଦୁରିଆ କଥା କହିଲା ନା ଯୁଆଳିଆ କଥା କଥା କହୁଛୁ କଣ କହିବି ଆଉ କଥା ହଉଛୁ କଥା କହୁଛୁ ମାନେ କଣ କହୁଛୁ ଆଜ୍ଞା ତଳିଗାଣ୍ଡ ଯାଇକି ଯାଉଛ ତଳିଗାଣ୍ଡ ଯାଇକି ଯାଉଛ ଆମ ଖଳାକୁ ନେଇକି ଯାଉଛି ଦେଖିଲୁ ତ ହଉ ବାଇ ଭିଡ଼ିଓ କରିଛି ସବୁ ମୁଁ ଆମ ଖଳାକୁ ମୁଁ ଖାଇବାକୁ ନେଇକି ଆଇଛି ହେଲା ଚାଗୁଡ଼ି ତ ବନ୍ଧା ହେଇଛି ଆଉ ନା ହେଲା कंपानी लोग देखिए हाँ